ଆମେ 80-85% ମ୍ୟାଚିଂ କରାଇ ଦେଇଛୁ ତା'ର ଟ୍ରିଟମେଣ୍ଟରେ। ତେଣୁ ସିଏ ମୋର ଆଶା ଯେ ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ପରେ ମାନେ ଏଠି କମସେ କମ 10 ଦିନ ରହିବ, 10 ଦିନ ପରେ ସିଏ ଗୋଟେ ମାନେ ଜୀବନ ଆଟଲିଷ୍ଟ ସୁସାଇଡ଼ରେ ବଞ୍ଚିଲା ଭଳିଆ ଜୀବନ ନେଇକି ଚାଲିପାରିବ। ସାହା ହେଲେ ଡାକ୍ତର, ମାଗଣାରେ ହେଲା ସର୍ଜରୀ, ପୁଣି ଥରେ ସାଧାରଣ ମଣିଷ ପରି ଜୀବନ ଜୀବ ଝିଲି। ଝିଲି ସିଂ ଘର ବାଲେଶ୍ୱର ଅଞ୍ଚଳରେ। 4 ବର୍ଷ ବୟସରେ ଶୀତଦିନେ ନିଆଁରେ ସେକି ହେଉଥିବା ସମୟରେ ଦେହରେ ନିଆଁ ଲାଗି ପୋଡ଼ି ହୋଇଯାଇଥିଲା ଝିଲି। କଅଳ ଦେହର 70% ଜଳିଯାଇ ଦୁଃଖରେ ଜୀବନ ବିତାଉଥିଲା। ପୋଡ଼ିଯିବା ପରେ ଅନେକ ବର୍ଷ କଷ୍ଟରେ ବିତାଇବାକୁ ପଡ଼ିଥିଲା ଝିଲିକୁ। ନା ସେ ଭଲ ଭାବରେ କଥା କହିପାରୁଥିଲା, ନା ଭଲ ମନ୍ଦ ଖାଇପାରୁଥିଲା। ଅସ୍ତ୍ରୋପଚାର ହେବା କଥା ଶୁଣି ବେଶ ଖୁସି ଥିଲା ଝିଲି, ଆଉ ଧନ୍ୟବାଦ ଦେଉଥିଲା ଡାକ୍ତର ଏବଂ ସନ୍ତୋଷ ଖଟୁଆଙ୍କୁ। ଛୋଟବେଳେ 4 ବର୍ଷ ଯେତେବେଳେ ଥିଲି ସେତେବେଳେ ଛୁଆ ଛୁଆ ହିଁ ଛାଙ୍କି ହେଉଥିଲେ। ମୋ ଦେହରେ ଯେତେବେଳେ ନିଆଁ ଲାଗିଲା, ଡ୍ରେସ୍ ଲାଗିଗଲା, ବଡ଼ ଛୁଆ ଗୋଟେ ଧାଇଁକି ପଳେଇଗଲେ। ତାପରେ ଛୋଟ ଛୁଆଟା ମୁଁ କିଛି ଜାଣିପାରିଲିନି, ଟିକେ କାନ୍ଦୁଥାଏ। ଦେଇକି ବଡ଼ ଲୋକ ଗୋଟେ ଯେତେବେଳେ ଦେଖିଲେ, ନେଇକି ଆସିଲେ, ବାପା ମାନେ ଥିଲେ, ନେଇକି ଲିଭେଇ ଦେଲେ। ଲିଭେଇ ଦେଲା ପରେ ଆମେ ତ ଗରିବ ଲୋକ, ଆଉ ଟଙ୍କା ପଇସା ପାଇବ କେଉଁଠି, ଆଉ ଦେଇକି ଏତେ ମାନେ ଅପରେସନ୍ କରିବା କି କ'ଣ କରିବା। ବାପା ମାଆଙ୍କର ଏତେ ମୁଣ୍ଡରୁ ବୁଦ୍ଧି ନଥିଲା ଯେ ଆମକୁ ପଠାଇଛନ୍ତି, ଆଉ ଡକ୍ଟର ଯିଏ ଏଇଠି ଅଛନ୍ତି ଆମ କଥା ବୁଝାବୁଝି କରୁଛନ୍ତି। ତାଙ୍କୁ ମୁଁ ଯଦି ଆଗର ଛୋଟବେଳେ ଯେମିତି ଥିଲେ ମାନେ ଥିଲି, ସେ ମାନେ ସେ ଅବସ୍ଥାକୁ ଯଦି ଫେରି ଆସିବି, ତାହେଲେ ମୁଁ ମୋ ବାପା ମାଆଙ୍କର ତାଙ୍କୁ ବେଶୀ ଧନ୍ୟବାଦ ଦେବି, ଆଉ ଭଗବାନଙ୍କୁ ବି ଧନ୍ୟବାଦ ଦେବି। କାହିଁକିନା ସେମାନେ ମୋ ବାପା ମାଆ ଯେଉଁ କାମଟା କରିପାରୁନାହାନ୍ତି, ସେମାନେ 2 ଜଣ ମୋ କାମଟା, ଏ ଅପରେସନ୍ କାମଟା କରୁଥିଲେ। ଆଜ୍ଞା, ମୁଁ ଖୁସି ଅଛି। ଅକ୍ଷୟ ସାର୍କୁ ଧନ୍ୟବାଦ ଦେବି, ସିଏ ସବୁ କିଛି ବୁଝୁଛନ୍ତି। ଆମେ ତ ଗରିବ ଲୋକ, ଆମ ବାପା ମାଆ କେହି ନାହାନ୍ତି, ସିଏ ତ ସବୁ ବୁଝୁଛନ୍ତି କହିଲେ, ଆମେ ସେଇ ଲାଗି ଆସିଲୁ ଆଉ। ଅନ୍ୟପକ୍ଷରେ ସମୟ ବଦଳିବା ସହ ବଦଳିଥିଲା ଝିଲିର ଭାଗ୍ୟ। ଅର୍ଥ ଅଭାବରୁ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ବାଲେଶ୍ୱର ଅଞ୍ଚଳର ସ୍ୱେଚ୍ଛାସେବୀ ସନ୍ତୋଷ ଖଟୁଆ ଏବଂ ଡାକ୍ତର ଅକ୍ଷୟ ରାଉତ ଦେବଦୂତ ସାଜି ଆଗେଇ ଆସିଥିଲେ ଝିଲିକୁ ଭଲ କରିବା ପାଇଁ। ଶେଷରେ ଝିଲିକୁ ଆଣି ଭୁବନେଶ୍ୱର ସୁଶ୍ରୁତ ହସ୍ପିଟାଲରେ ଆଡମିଟ୍ କରାଇଲେ ଏବଂ ମାଗଣାରେ କଲେ ସର୍ଜରୀ। ଏବେ ସଫଳ ହୋଇଛି ଝିଲିର ଅସ୍ତ୍ରୋପଚାର ଏବଂ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କହିଛନ୍ତି ଅକ୍ଷୟ ରାଉତ। ମାନେ ଆଦିବାସୀ ଝିଅଟି, ସିଏ ପିଲାବେଳେ ଜଳି ଯାଇଥିଲା, ଏଇଟା ହେଉଛି 2 ବର୍ଷ ସିଏ ସେତେବେଳେ ଥାଏ। ତାପରେ ବୟସ ବଢ଼ିବା ଅନୁସାରେ ତା'ର ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ୁଥିଲା, କିମ୍ବା ନହେଲେ ଏଇ ଯେଉଁ ପ୍ରିଭେନ୍ସନ୍ କରିବା ଦରକାର ଥିଲା, ଯେଉଁ ଅଙ୍ଗ ହାତ ଗୋଡ଼ ବଙ୍କା ହୋଇଯିବା, ତା'ର ମୁହଁଟି ବେକ ସହିତ ଲାଗିଯିବା, ଏଇଗୁଡ଼ା ସବୁ ତାକୁ ପ୍ରିଭେଣ୍ଟ କରିବାର ଥିଲା, କିନ୍ତୁ ସେମାନେ କରିପାରିଲେ ନାହିଁ। ତେଣୁ ସିଏ ହେଉଛି, ସିଏ ବିକୃତ ହୋଇଗଲା, ତା ମୁହଁ ବିକୃତ ହୋଇଗଲା, ତା'ର ଓଠ ଯେଉଁ ବାହାରକୁ ବାହାରି ଆସିଲା, ସବୁବେଳେ ପାଟିରୁ ଯାହା ଖାଇଲା ବି ଲାଳ ଫାଳ ବହିକି ବାହାରକୁ ବାହାରିଯାଏ। ଦାନ୍ତ ଆଉ ମାଢ଼ି ସିଏ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଖି ତା'ର ଏକ୍ସପୋଜ୍ ହୋଇ ଆଖି ବି ନଷ୍ଟ ହୋଇଯାଇଛି, ଆଉ ତା'ର ମୁହଁଟି ବେକ ସହିତ ଲାଗିଯାଇଛି, ଯେଉଁଠିକି ସିଏ ନା ଖାଇବା ପିଇବା ଠିକ୍ ଭାବରେ କରିପାରୁଛି। ସିଏ ଏବେ ବଡ଼ ହୋଇଗଲାଣି ଝିଅ, ଆଉ ଆମେ 2 ଜଣ ମିଶିକି ତାକୁ ଯେମିତି ହେଲେ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ କରାଇବୁ। ତେଣୁ ସିଏ ତାକୁ ସହଯୋଗ କରିକି ଏଠି ପଠାଇବା, ଆଉ ମୁଁ ଆକୁ ଯେହେତୁ ଜଣେ ଗରିବ ଝିଅଟା, ତାକୁ ଆଟଲିଷ୍ଟ ବଞ୍ଚିବାର ଗୋଟେ ରାହା ଦେବା ପାଇଁ ମୁଁ ତାକୁ ଟ୍ରିଟମେଣ୍ଟ ପାଇଁ ନେଲି। ଆମେ ତାକୁ ସର୍ଜରୀ କଲୁ, ମୁଁ ଆଉ ମୋର ଜଣେ କଲିଗ, ଜୁନିୟର କଲିଗ ଯିଏକି ପ୍ଲାଷ୍ଟିକ୍ ସର୍ଜନ ଅରବିନ୍ଦ ମହାପାତ୍ର, ମିଶିକି ଆମେ 6-6.5 ଘଣ୍ଟା ଲାଗିଲା ଟୋଟାଲ ସର୍ଜରୀ ତା'ର କରାଇଲୁ। କଲା ପରେ ସିଏ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ନୂଆ ଜୀବନ ପାଇଲା ଆଦିବାସୀ ଝିଅ ଝିଲି, ଏପରି ସହୃଦୟତା ପାଇଁ ଅନ୍ୟ ପାଇଁ ଉଦାହରଣ ସାଜିଲେ ଡାକ୍ତର, ଯାହା ବେଶ ପ୍ରଶଂସା ଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ଏବଂ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।